ଝିଅକୁ ସିନେମାକୁ ଆଣିଥିଲେ। ଗୋଟିଏ ସିନେମା କରିଥିଲା, ଭଲ ଚମତ୍କାର ଅଭିନୟ କରିଥିଲା। ଆଉ ଗୋଟିଏ ସିନେମା ପରେ ତାକୁ ଆଉ ଦେଖିବା ପାଇଁ ମିଳୁନି, କାହିଁକି? ସବୁଠୁ ବଡ଼ କଥା ହେଲା ଯେ ସେ ଯେଉଁ ମହାବୋଧ ସିନେମା ସେ କରିଥିଲା, ବହୁତ ଗୁଡ଼ିଏ ଆୱାର୍ଡ଼ ମଧ୍ୟ ପାଇଲା ଏବଂ ବହୁତ ଜଣ ମଧ୍ୟ ତାକୁ ଖୋଜିଲେ ଆକ୍ଟିଂ ପାଇଁ। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ତାର ହାଇଟ୍ ହେଉଛି ଏତେ ଜଲ୍ଦି ବଢ଼ିଗଲା। ପରବର୍ତ୍ତୀ ସମୟରେ ମୁଁ ଗୋଟେ ସିନେମାଟେ କଲି, ତୁମ ବିନା। ତାର ମୋର ବସିକିନା କନସେପ୍ଟ ତିଆରି କଲୁ। ମୁଁ ବାପା ଆଉ ଝିଅ ହେଇଥାନ୍ତା। ସେତେବେଳେ ତା ବୟସ ଥିଲା ହେଉଛି 8 ବର୍ଷ ନା 9 ବର୍ଷ। 9 ବର୍ଷରେ ସିଏ ହେଉଛି ଏତେ ହାଇଟ୍ ହେଇଗଲା। 10 ବର୍ଷ ଛୁଆଟେ ହେଉଛି ଆକ୍ଟିଂ କଲା, କିନ୍ତୁ ତାଠୁ ହେଉଛି ଛୋଟ। ତା ମନରେ ଏତେ କ୍ଷୋଭ ଥିଲା, ଏତେ ଥିଲା। ସିଏ ଆସିକି ସେ ପିଲାଟିକୁ କହିଲା, "ହେଇ, ସେଇ ଚରିତ୍ରଟା ମୁଁ ଏମିତି ଭାବିଥିଲି, ଏମିତିଆ ଟିକେ କରିଦେବ, ଇଏ କରିଦେବ।" ତା ମନ ଭିତରେ ମଧ୍ୟ ଦୁଃଖ ଘରେ ମ୍ୟାଡମ କେବେ ଆପଣଙ୍କ ଉପରେ ରାଗିଲେନି ଯେ ଝିଅକୁ ଆହୁରି ଛୋଟ ବେଳୁ କାହିଁକି ଆଣିଲନି ଅଭିନୟକୁ ବୋଲି? ମେ ବି, ଯେହେତୁ ମୁଁ ଲାଇନ୍ରେ ଅଛି, ଯେଉଁ ଏତେ ଡାଇରେକ୍ଟ ଲାଇଟ୍ ସେତେବେଳେ ବ୍ୟବହାର କରାହେଉଥିଲା, ମୁଁ ଚାହିଁଲିନି ମୋ ଛୁଆଟା ଉପରେ ଏତେ ଲାଇଟ୍ ପଡ଼ୁ, ଇଏ ପଡ଼ୁ ସେତେବେଳେ ମେକଅପ୍ ଚାହିଁଲିନି। ଲାଇଟ୍, ୟାକୁ ଛୁଆକୁ ଆଣିବା ପାଇଁ ଚାହିଁଲେନି।